ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଗୋରୁ ମାଫିଆମାନେ ଗତ 18 ତାରିଖରେ 10 ରାଉଣ୍ଡରୁ ଅଧିକ ଗୁଳିଚାଳନା କରି ଆତଙ୍କ ରଚାଇଥିବା ଭଳି ଆତଙ୍କ ଲୋକଙ୍କ ମନକୁ ଲିଭି ନଥିବା ବେଳେ ଆଜି ଦିନ ଦୁଇ ପହରରେ ପୁଣି ଆତତାୟୀଙ୍କ ପିସ୍ତଲରୁ ଫୁଟିଛି ଗୁଳି, ଝରି ପଡ଼ିଛି ଗୋଟିଏ ନିରୀହ ଜୀବନ। ଖବରୁ ପ୍ରକାଶ, ହିନ୍ଦୋଳ ଥାନା ମହାଲୁଣ୍ଡା ପଞ୍ଚାୟତର ତୀର୍ଥ ସାହୁଙ୍କ ପୁଅ ସୁବାସ ସାହୁ ସେ କାର୍ଯ୍ୟ କରୁଥିବା ରାସୋଲ ସ୍ଥିତ ୱାଟର ସେଡ୍ କାର୍ଯ୍ୟାଳୟକୁ ଅଫିସ କାର୍ଯ୍ୟରେ ବାଇକ୍ରେ ଯାଉଥିବା ସମୟରେ ଅପରାହ୍ନ 4 ବେଳେ ନୂଆବଗ ପଞ୍ଚାୟତ ଶନି ମନ୍ଦିର ନିକଟରେ ଦୁଇ ଜଣ ପିସ୍ତଲଧାରୀ ଆତତାୟୀ ହଠାତ୍ ସୁବାସ ସାହୁଙ୍କୁ ପିସ୍ତଲରୁ ଗୁଳି ଚଳାଇବାରୁ ଗୁଳି ଡାହାଣ ପାଖ ଛାତିରେ ବାଜିଥିଲା ଓ ଘଟଣାସ୍ଥଳରେ ସୁବାସ ଟଳି ପଡ଼ିଥିଲେ। ଗୁଳି ମାଡ଼ କରି ଆତତାୟୀ ଦୁଇ ଜଣ ନିକଟସ୍ଥ ଜଙ୍ଗଲକୁ ପଳାୟନ କରିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଜଙ୍ଗଲକୁ ଘେରି ଯାଇଥିଲେ ଏବଂ ଖବର ପାଇ ତୁରନ୍ତ ହିନ୍ଦୋଳ ଓ ରସୋଳ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନା ପଠାଇଦେବା ସହ ଜଣେ ଆତତାୟୀଙ୍କୁ ପିସ୍ତଲ ସହ ଧରିଛନ୍ତି ଏବଂ ଅନ୍ୟ ଜଣକୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ରିଙ୍କୁ ଖାଁ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ପୂର୍ବ ଶତ୍ରୁତା ଓ ରାଜନୈତିକ ଶତ୍ରୁତାକୁ ଓ ଠିକା କାମକୁ କେନ୍ଦ୍ର କରି ସୁବାସକୁ ଟାର୍ଗେଟ କରାଯାଇଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଥିବା ବେଳେ ଏବଂ ଘଟଣାର ତଦନ୍ତ ପରେ ପ୍ରକୃତ ରହସ୍ୟ ଓ ହତ୍ୟାକାଣ୍ଡର କାରଣ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ହିନ୍ଦୋଳ ଅଞ୍ଚଳରେ ବାରମ୍ବାର ଗୁଳି ଫୁଟିବା ସହ ମୃତାହତ ଘଟଣା ହିନ୍ଦୋଳରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତୁରନ୍ତ ଆତତାୟୀ ଓ ମାଫିଆମାନଙ୍କୁ ଧରିବାକୁ ହିନ୍ଦୋଳ ଜନସାଧାରଣ ଦାବି କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୁଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।